ଆମ ସମସ୍ତଙ୍କ ଜୀବନରେ କଷ୍ଟକର ପରିସ୍ଥିତି ଆସେ, କିନ୍ତୁ ସେଇ ପରିସ୍ଥିତିରେ ଆମକୁ କ'ଣ ଦରକାର ହୁଏ? ଆମକୁ ଏମିତି ଜଣେ ଦରକାର, ଯିଏ ସାଙ୍ଗ ଆସି ବସିବ, ଯିଏ ଆମକୁ ବୁଝୁଥାଏ। ହେଇପାରେ ଆମକୁ କିଛି କହିବା ନାହିଁ, ଆମେ ଚାହୁଁ ସାଙ୍ଗେ କିଏ ଜଣେ ଆସି ବସୁ, ଯିଏ ଆମକୁ ଜଣେଇ ଦିଏ ଯେ ହଁ, ଆମ ଜୀବନରେ କଷ୍ଟ ଚାଲିଛି। ଗୋଟିଏ କଥା ମନେ ପଡ଼ୁଛି। ମୁଁ କିଛି ବର୍ଷ ଯାଇ କୋଲକାତାରେ ରହିଥିଲି ଆଉ ମୋ ବଡ଼ ଝିଅର ଜନ୍ମ ସେଇଠି ହିଁ ହେଇଥିଲା। ମୁଁ ଥରେ ଯାଇଥିଲି ମଦର ଟେରେସାସ୍ ମିଶନାରିଜ୍ ଅଫ୍ ଚାରିଟି। ସେଇ ଘରର ଶକ୍ତି ଆପଣ ସେଇଠି ଗଲେ ହିଁ ଅନୁଭବ କରିବେ। ଆପଣ ପାଇବେ ସେଇଠି ରୋଗୀ, ଛୋଟ ପିଲା ଆଉ ଗରିବଙ୍କ ଯତ୍ନ ହୁଏ। ଆଉ ସେଇଠି ମଦର ଟେରେସା ଉପରେ ଗୋଟିଏ ଗଳ୍ପ ଜଣାପଡ଼େ। ତାଙ୍କ ଗୋଟିଏ ଗୋଟିଏ ଘର ଥିଲା, ଯୋଉଠି ଅନାଥ ରହୁଥିଲେ। ସିଏ ତାଙ୍କ ପାଇଁ ପାଉରୁଟି ଆଣିବା ପାଇଁ ଗୋଟିଏ ବେକରୀ ଗଲେ। ଆଉ ଯେବେ ସିଏ ସେଇ ବେକର ପାଖରେ ଗଲେ, ସିଏ କହିଲେ ତାଙ୍କୁ ତାଙ୍କ ପିଲାମାନଙ୍କ ପାଇଁ ପାଉରୁଟି ଦରକାର। କହିଲା ପରେ ଯେବେ ଯେବେ ସିଏ ତାଙ୍କ ହାତ ଆଗେ ବଢ଼େଇଲେ, ଆଉ ତା ଭିତରେ ଏତେ ଘୃଣା ଥିଲା ଆଉ ନ ଜାଣେ ତା ମନରେ କ'ଣ ଚାଲିଥିଲା, ସେ ତାଙ୍କ ହାତ ଥୁକି ଦିଏ। କିନ୍ତୁ ସିଏ ତାଙ୍କୁ ବହୁତ ଦୟାରେ ଦେଖିଲେ, ମୁଠି ବନ୍ଦ କଲେ ଆଉ କହିଲେ, "ଏହାକୁ ମୁଁ ନିଜ ପାଇଁ ରଖିଦେବି, କିନ୍ତୁ ମୁଁ ମୋ ଅଲଗା ହାତ ବଢ଼ଉଛି। ଆପଣ ଏବେ ବି ମୋ ପିଲାମାନଙ୍କ ପାଇଁ ପାଉରୁଟି ଦେଇପାରିବେ?" ତାଙ୍କ କଥା ଶୁଣି ସେ ବେକର ଏମିତି ହୃଦୟ ପରିବର୍ତ୍ତନ ହୁଏ ଯେ ସିଏ ସେଇ ପିଲାମାନଙ୍କ ପାଇଁ ଆଜୀବନ ପାଉରୁଟି ଦେବା ପାଇଁ ନିଶ୍ଚୟ ନେଲେ। ମୋ ହିସାବରେ ଏହା ହେଉଛି ସହାନୁଭୂତି। ତମେ କୋଉଠି ଛିଡ଼ା ହେଇଛ, କାହା ସାଙ୍ଗେ ଛିଡ଼ା ହେଇଛ ଆଉ ତାଙ୍କ କଥା ବୁଝୁଛ। କିନ୍ତୁ ସହାନୁଭୂତି କ'ଣ? ଚାଲ ଆମେ ୟାକୁ ଟିକେ ଅଲଗା ହିସାବରେ ବୁଝିବା। ଯେବେ ଆମେ କାହା ସାଙ୍ଗେ ମିଶୁ ଆଉ ସିଏ ଟିକେ ଦୁଃଖୀ ଅଛନ୍ତି, ଆମକୁ ତାଙ୍କ ପାଇଁ ଖରାପ ଲାଗେ ଆଉ ଏମିତି ତାଙ୍କ ସାଙ୍ଗେ ହେବା କଥା ନଥିଲା। କିନ୍ତୁ ସହାନୁଭୂତି ତେବେ ଜଣାପଡ଼େ, ଯେବେ ଆମେ ତାଙ୍କ ଦୁଃଖ ଜାଣୁ ଆଉ କହୁ, "ମତେ ଜଣା ତୁମ ଜୀବନରେ କ'ଣ ଚାଲିଛି।" ଆଉ ଗୋଟେ ଉଦାହରଣ କହିଲେ, ଜଣେ କହିଥିଲେ, ସମ୍ବେଦନା ଦେଖେଇବା କହିଲେ, ଭାବନ୍ତୁ ଆପଣଙ୍କ ସାଙ୍ଗ ଗୋଟିଏ ଖାଲରେ ପଡ଼ିଯାଏ ଆଉ ଆପଣ ଖାଲ ଉପରେ ଛିଡ଼ା ହେଇଛ ଆଉ କହୁଛ, "ମତେ ଜଣା ତୁମେ କ'ଣ ଦେଇ ଯାଉଛ।" କିନ୍ତୁ ସହାନୁଭୂତି ଥିଲେ ଆପଣ ନିଜେ ଖାଲ ତଳେ ଯିବେ, ସେଇଠି ବସି କହିବେ, "ମତେ ଜଣା ତୋ ଜୀବନରେ କ'ଣ ଚାଲିଛି।" ମନେ ପଡ଼େ, ବାଇବଲରେ ଗୋଟିଏ ଗଳ୍ପ ଅଛି। ବାଇବଲରେ ଜୋବ୍ ଉପରେ ଚର୍ଚ୍ଚା ହୁଏ। ଜୋବ୍ ଜଣେ ବ୍ୟକ୍ତି, ଜୋବ୍ ବହୁତ ଧନୀ ଥାଏ। କିନ୍ତୁ ପରମେଶ୍ୱର ଆମ ସମସ୍ତଙ୍କ ଯେମିତି ତାହାର ବି ପରୀକ୍ଷା ନିଅନ୍ତି ଆମ ବିଶ୍ୱାସ ଦେଖିବା ପାଇଁ। ତ ପରମେଶ୍ୱର ତାହାର ପରୀକ୍ଷା ନେବା ପାଇଁ ଶୈତାନକୁ କହିଲେ। ଜୋବ୍ ତାଙ୍କ ପରିବାର, ଧନ ସମ୍ପତ୍ତି ସବୁ ହରେଇଗଲେ। ତାଙ୍କ ପରିସ୍ଥିତି ବହୁତ ଖରାପ ହେଇଗଲା। ଏବେ ଆସିଲେ ତାଙ୍କ ତିନିଟା ସାଙ୍ଗ। ଅବଶ୍ୟ ସେମାନେ କୌଣସି ପରାମର୍ଶ ଦିଅନ୍ତି ନାହିଁ, କିନ୍ତୁ ଆମେ ଗୋଟିଏ କଥା ଜାଣିପାରିଲୁ। ଯେବେ ସେ ଆସିଲେ, ଆରମ୍ଭର 7 ଦିନରେ ସେମାନେ ବସ୍ ଜୋବ୍ ସାଙ୍ଗେ ବସିଥାନ୍ତି, କିଛି ନ କହି ବସ୍ ସହାନୁଭୂତି ଦେଖାନ୍ତି। ଏବେ ଆପଣ ସମସ୍ତେ ଜାଣନ୍ତି ଜୋବ୍ର ସାଙ୍ଗ କ'ଣ କଲେ। ଜୋବ୍ ସାଙ୍ଗେ ଛିଡ଼ା ଥିଲେ। ଆଉ ହେଇପାରେ ପରମେଶ୍ୱର ଆପଣଙ୍କୁ ବି ଜଣକ ସାଙ୍ଗ ଦେଖନ୍ତି। ତ ବାହାରନ୍ତୁ, ଖୋଜନ୍ତୁ ଏମିତି ଜଣକୁ ଯାହା ଜୀବନରେ କଷ୍ଟ ଚାଲିଛି ଆଉ କୁହ, ତୁମେ ଜାଣ ତାହା କଷ୍ଟ। ଆପଣ ଯେବେ ସେବା କରିବେ, ତ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ ଦେବେ ଆଉ ତାଙ୍କ ମହିମା ପାଇଁ ଆପଣଙ୍କ ସାହାଯ୍ୟ ନେବେ। May God bless you.